ନଟିଆ, କାଲିଠାରୁ ବଂଶୀ କାକାକୁ ଛେନା ଦବାକୁ କହିଥିଲି, ଗଲୁ ଟିକେ ବାପା ନେଇ ଆସିବୁ। ସକାଳରେ ବାଳଭୋଗ ହବ, ନଡିଆ ଗୁଡ କଦଳୀ ଅଛି। ଛେନା ପାଇଁ ଟଙ୍କା ଦେଇଥିଲି, ଆଉ ଭୁଲି ଯାଇଛନ୍ତି ବୋଧେ ଦବାକୁ। ଗଲୁ ଟିକେ ବାପା ନେଇ ଆସିବୁ। ହଉ ଯାଉଛି। କାକା, ଆମର ବାଳ ଭୋଗ ହବ, ବୋଉ କଣ କହିଥିଲା ଦିଅ। ଏ ତମର ତ ବାଳ ଭୋଗ ହବ, ଆମ ଘରୁ କାହିଁକି ନବୁ ବା? ତୋ ଘରେ ଏତେ ଲୋକ ଅଛନ୍ତି, ଜଣେ କିଏ ମୁଣ୍ଡରେ ବାଳ ରାମ୍ପି ଭୋଗ କରୁନା। ଆମ ଘରେ କାହା ମୁଣ୍ଡରେ ବେଶୀ ବାଳ ନାହିଁ। ଓହୋ, ଅଲେଖଣାଟା, ବାଳ ଭଗବାନ କଣ ମୁଣ୍ଡ ବାଳର ଭୋଗ କରିବ? ଆଜି ମାଙ୍କର ପରା 3 ଥର ଭୋଗ ବଢା ହୁଏ। ପ୍ରଥମରେ ସକାଳୁ ବାଳ ଭୋଗ ମାନେ ନଡିଆ, ଛେନା, ଗୁଡ, କଦଳୀ ଚକଟା ହେଇ ଭୋଗ ହୁଏ, ତାକୁ ବାଳ ଭୋଗ କୁହନ୍ତି ରେ ବାପା। ମତେ ଜଟିଆ ଛେନା ନେବା ପାଇଁ ଟଙ୍କା ଦେଇଥିଲା, ସେଇଥିପାଇଁ ଛେନା ନେବାକୁ ସିଏ ଆସିଛି, ବୁଝିପାରିଲୁ?